ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସୁସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିଛି ବେଲପଣା। ଆଉ ଏଇଟା ଗୋଟିଏ, ବେଲଟା ହେଉଛି ଗୋଟେ ସିଜନାଲ୍ ଫ୍ରୁଟ୍। ଆପଣ ସମସ୍ତେ ନିଶ୍ଚିତ ଭାବରେ ଏହାକୁ ସରବତ କରିକି ପିଅନ୍ତୁ। ଆଉ ଏ ସରବତ ପିଇବା ଦ୍ୱାରା ଆମ ଶରୀରରେ ଥିବା ହାଡ଼ ଏବଂ ଦାନ୍ତକୁ ମଜବୁତ କରିଥାଏ। ବୁବୁଲି, ଆଉ କ'ଣ ହୁଏ ବେଲପଣା ପିଇଲେ? ବେଲପଣା ପିଇଲେ ଆମ ଶରୀରରେ ଥିବା ରକ୍ତ ସଫା ହୁଏ। ଭେରି ଗୁଡ୍। ଆଉ ସିଏ ବି ପ୍ରଥମେ ନାଇଁ ନାଇଁ କରୁଥିଲା। ତାପରେ ମୁଁ ତାକୁ ଯେମିତି କହିଲି, "ନାଇଁ ନାଇଁ, ବେଲପଣା ପିଇ, ବେଲପଣା ପିଇଲେ ତୋ ରକ୍ତ ସୁସ୍ଥ ରହିବ, ତୁ ସୁସ୍ଥ ରହିବୁ ଆଉ ଭଲ ପାଠ ପଢ଼ିବୁ ଆଉ ସ୍କୁଲରେ ଆବସେଣ୍ଟ ହେବୁ," କହିଲା ପରେ ତାକୁ କେମିତି ଚାଟି ସବୁ ସଫା କରିଦେଇଛି। ତାକୁ ଏତେ ବଢ଼ିଆ ଲାଗିଲା, ଚାଟି ଚାଟି ସଫା କରିଦେଇଛି। ଆଉ ଗୋଟେ ଗୀତ ପାଇଁ ରହିଲା କି ତୁ ପିଇବିନି। ପିଇବୁ ନା? ନୋ ନୋ। ପିଇବୁନୁ? ନା। ଆଉ ଯୋଉ ଖେଳିବାକୁ ଯାଉଛୁ, ତତେ ବଳ କୋଉଠୁ ଆସିବ? ଏବେ ଖରା ଦିନ। ଆମର ଜଳୀୟ ଅଂଶ ଦରକାର। ଜଳୀୟ ଅଂଶ ଶରୀର ସରିଗଲେ ବଳ କୋଉଠୁ ପାଇବୁ? ପିଇବୁ ନା ଏଥର? ହଁ। ଆଁ, ଆଉ ତ ହାଡ଼ ଗୋଡ଼ ଷ୍ଟ୍ରଙ୍ଗ ହେଲେ ସିନା ଖେଳିବୁ। ହେଲେ ପିଇବୁ ନା ନାଇଁ କହ? ହଁ ହଁ ପିଇବୁ ତାହେଲେ? ହୁଁ। ହଉ, ମୁଁ ସମସ୍ତ ବନ୍ଧୁମାନଙ୍କୁ ଏତିକି ନିବେଦନ କରୁଛି। ଆଉ ଆପଣମାନେ ପିଲାମାନଙ୍କୁ ନିଶ୍ଚିନ୍ତ ଏ ଖରାଦିନେ ବେଲପଣା ପ୍ରସ୍ତୁତ କରି ଦିଅନ୍ତୁ। ଏଥିରେ ବହୁତ ପ୍ରକାର ଭିଟାମିନ୍ ସବୁ ରହିଛି, ଏ, ବି, ଇ ଆଉ ଆମର ମିନେରାଲ ରହିଛି। ଓଆରଏସ୍ ଭଳି ମଧ୍ୟ କାମ ଦିଏ। ତେଣୁ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ପିଅନ୍ତୁ ଏବଂ ପିଲାମାନଙ୍କୁ ଦିଅନ୍ତୁ। କାରଣ ପିଲାମାନେ, ପ୍ରାୟ ପିଲାଙ୍କୁ ଭଲ ଲାଗେନି, ତ ସେମାନଙ୍କୁ ନିଶ୍ଚିତ ଭାବରେ କ'ଣ କ'ଣ ବୁଝେଇକି କହିକି ଏ ପଣା ପିଇବାକୁ ଦିଅନ୍ତୁ, ଯାହାଦ୍ୱାରା କି ପିଲା ସୁସ୍ଥ ରହିବେ, ଆମର ସୁସ୍ଥ ଓଡ଼ିଶା ଗଠନ ହୋଇପାରିବ। ନମସ୍କାର। ବୁବୁଲି, ସମସ୍ତଙ୍କୁ ନମସ୍କାର ବୋଲ। Thank you.